ଜୟ ଜଗନ୍ନାଥ। ପବିତ୍ର ଏ ଦିବ୍ୟ କଥାମୃତର ଏ ଆଧ୍ୟାତ୍ମିକ ଅଗଣାକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯାହାର ଚଳନ୍ତି ପ୍ରତିମା ମଦନ ମୋହନ, ଯାହାର ବାହନ ହେଉଛନ୍ତି ଗରୁଡ଼ ମହାରାଜା, ଯିଏ ସମସ୍ତ ଅବତାରମାନଙ୍କୁ ଚାରିପାଖରେ ବିରାଜମାନ କରି ନିଜେ ଶ୍ରୀବତ୍ସ ଖଣ୍ଡଶାଳରେ ଉପସ୍ଥିତ ରହି ବଡ଼ ଠାକୁର ଭାବରେ ବିରାଜମାନ କରନ୍ତି, ସେହି ସଚିତାନନ୍ଦ ବିଗ୍ରହ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଆଭୂମ ପ୍ରଣାମ କରୁଛି। ଶ୍ରୀକ୍ଷେତ୍ରରେ ବିରାଜିତ ପ୍ରଭୁ ଶ୍ରୀପତି ପ୍ରଭୁ ଜଗନ୍ନାଥ, ଯାହାର ଲୀଳା ଖେଳା ପାଇଁ କେବଳ ଶ୍ରୀକ୍ଷେତ୍ର କେବଳ ନୁହେଁ, ଏହା କେବଳ ଶ୍ରୀକ୍ଷେତ୍ରରେ ଶାନ୍ତି, ମୈତ୍ରୀ, ପ୍ରୀତି ଓ ମୁକ୍ତିର ବାର୍ତ୍ତା ଦିଏ ତାହା କେବଳ ନୁହେଁ, ଏହି ଶ୍ରୀକ୍ଷେତ୍ର ଯୁଗ ଯୁଗରୁ କାହିଁ ଅନନ୍ତ କାଳରୁ ମଧ୍ୟ ସାମାଜିକ ବାର୍ତ୍ତା ଦିଏ, ସାମାଜିକ ପରମ୍ପରାକୁ ମର୍ଯ୍ୟାଦା ଦିଏ। ଏଣୁ କୁହାଯାଏ, ଶ୍ରୀକ୍ଷେତ୍ର ହେଉଛି ନିଗମ, ଆଗମ ଓ ଲୋକାଚାରର ଏକ ଉତ୍ସ। ମନରେ ଗୋଟିଏ ପ୍ରଶ୍ନ ଉଠିପାରେ, ଏ ଲୋକାଚାର ସାମାଜିକ ଉତ୍ସ ହେଉଛି କ'ଣ? ଯଦି ଗୋଟିଏ ଧାଡ଼ିରେ ଏହାର ଉତ୍ତର ଦିଆଯାଏ, ଆମେ ଏତିକି କହିବା, ଏ ସାମାଜିକ ପରମ୍ପରା ହେଉଛି ଆମ ଗର୍ବ ଓ ସଂସ୍କୃତିର, ଆମ ଐତିହ୍ୟର ପ୍ରତୀକ। ଏଇ ଯେମିତି ଜନ୍ମରୁ ଜୀବନ ସୃଷ୍ଟି, ଆଉ ଏ ଜୀବନ କେତେବେଳେ ସମାଜ ଆଗରେ ମିଳିତ ହୋଇଗଲା ପରେ ତାହା ସାମାଜିକ ଜୀବନରେ ପରିଗଣିତ ହୋଇଯାଏ ବା ସାମାଜିକ ଜୀବନ ସୃଷ୍ଟି ହୋଇଥାଏ। ଠିକ୍ ସେହିଭଳି ସାମାଜିକ ପରମ୍ପରାର କିଛି ଅଂଶ, ତାହା ହେଉଛି ରୁକ୍ମିଣୀ ଏକାଦଶୀ ବା ରୁକ୍ମିଣୀ ହରଣ ଏକାଦଶୀ। ଜୟ ଜୟ ଜଗନ୍ନାଥ। ସୂର୍ଯ୍ୟବଂଶ ସମୁଦ୍ଭବ ରୁକ୍ମିଣୀପତି ଦେବେଶ ଶେଷ ଛତ୍ର ସୁଶୋଭିତ, ଶେଷ ଛତ୍ର ସୁଶୋଭିତ। ବର୍ଷକ ମଧ୍ୟରେ ଶ୍ରୀମନ୍ଦିରରେ 13 ଗୋଟି ଯାତ୍ରା, 22ଟି ଉପଯାତ୍ରା ଓ 113ଟି ପର୍ବପର୍ବାଣୀ, ସମୁଦାୟ 13, 22 ଓ 123, ଏଇଭଳି ମିଶାଇଲେ 148ଟି ଯାତ୍ରା, ଉପଯାତ୍ରା ଓ ପର୍ବପର୍ବାଣୀ ପାଳିତ ହୋଇଥାଏ। ତନ୍ମଧ୍ୟରୁ ରୁକ୍ମିଣୀ ଏକାଦଶୀ ତାହା ହେଉଛି ଅନ୍ୟତମ। ଏ ଉତ୍ସବ ହେଉଛି ସମନ୍ୱୟାତ୍ମକ ଉପାସନାର ଏକ ଭବ୍ୟ ଉତ୍ସବ। ଆଉ ସେ ସମନ୍ୱୟତକ ଭାବ ଭଗବାନ ଶ୍ରୀକୃଷ୍ଣ ଏବଂ ଜଗତର ନାଥ ଜଗନ୍ନାଥଙ୍କ ମଧ୍ୟରେ। ଏ ଉତ୍ସବ ଦ୍ୱାପର ଯୁଗୀୟ କୃଷ୍ଣ ସଂସ୍କୃତିର ଶ୍ରୁତି ରକ୍ଷା ବହନ କରି, ମାନବୀୟ ଲୀଳା ଗ୍ରହଣ କରି ପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ ରୂପରେ ମା ଲକ୍ଷ୍ମୀ ସ୍ୱରୂପିଣୀଙ୍କର ଚଳନ୍ତି ବିଗ୍ରହ ଶ୍ରୀଦେବୀଙ୍କୁ ପାଣିଗ୍ରହଣ କରିଥାନ୍ତି। ସେହି ପବିତ୍ର ଦିନ ହେଲା ଏଇ ପବିତ୍ର ଏକାଦଶୀ ଓ ଶ୍ରୀଦେବୀ, ପ୍ରଭୁ ମଦନ ମୋହନ ଓ ଶ୍ରୀଦେବୀଙ୍କର ବିବାହ ଉତ୍ସବ। ଦ୍ୱାରକାଧୀଶ ପ୍ରଭୁ ଶ୍ରୀକୃଷ୍ଣଙ୍କର 16 ସହସ୍ର ଏକଶତ ନାରୀ ଥିଲେ। ତନ୍ମଧ୍ୟରୁ 8 ଜଣ ହେଉଛନ୍ତି ପାଟବଂଶୀ ବା ଆମ ଭାଷାରେ ତାହା ହେଉଛନ୍ତି ପାଟରାଣୀ। ସେମାନେ ହେଲେ ଶ୍ରିୟା, ସତ୍ୟବତୀ, ସୁଲକ୍ଷଣା, ମିତ୍ରବନ୍ଧା, ରୁକ୍ମିଣୀ, ସତ୍ୟଭାମା। ସେମାନେ ହେଲେ ଶ୍ରିୟା, ସତ୍ୟବତୀ, ସୁଲକ୍ଷଣା, ଜାମ୍ବବତୀ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଧା ଓ ଲଗ୍ନପତି। ପୁରାଣ ଅନୁଯାୟୀ ବିଦର୍ଭ ରାଜାଙ୍କର ରାଜକନ୍ୟା ହେଲେ ରୁକ୍ମିଣୀ। ତାଙ୍କର ପିତାଙ୍କ ନାଁ ହେଲେ ଭୀଷ୍ମକ। ରାଜଜେମା ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ନିଜର ଇଚ୍ଛାକୁ ସେ ନିଜ ପିତାଙ୍କୁ ଜଣାଇଛନ୍ତି ଏବଂ ପିତା ମଧ୍ୟ ସ୍ୱୀକୃତି ଦେଇଛନ୍ତି। ମାତ୍ର ଯୁବରାଜ ରୁକ୍ମୀ ଏ ବିବାହରେ ରାଜି ହୋଇନଥାନ୍ତି। ତାଙ୍କର ଇଚ୍ଛା ଥିଲା ଚେଦି ରାଜା ଯମଘୋଷଙ୍କର ପୁତ୍ର ଶିଶୁପାଳଙ୍କୁ ନିଜ ଭଉଣୀଙ୍କୁ ବିବାହ କରିବାକୁ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଆଉ ରୁକ୍ମିଣୀଙ୍କର ମନର ଭାବକୁ ସମ୍ମାନ ଦେବାକୁ ଯାଇ ପ୍ରଭୁ ଶିଶୁପାଳକୁ ପରାସ୍ତ କରିଛନ୍ତି ଓ ନିଜ ଶାଳକ ରୁକ୍ମୀଙ୍କୁ ମୂର୍ଚ୍ଛିତ କରାଇ ଦେଇଛନ୍ତି। ବରଣ କରି ଦ୍ୱାରକାରେ ବିବାହ କରିଛନ୍ତି। ଏହି ଲୀଳା ଓ ବିବାହ ଶ୍ରୁତିକୁ ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ପାଳନ କରାଯାଏ। ବିବାହ ସମୟରେ ମା ରୁକ୍ମିଣୀଙ୍କର କର୍ତ୍ତା ରୂପେ ଭିତରଛୁ ମହାପାତ୍ର ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ କର୍ତ୍ତା ରୂପେ ମୁଦିରଥ କାର୍ଯ୍ୟ ସମ୍ପାଦନ କରନ୍ତି। ଆମେ ଜାଣିଛେ ବିବାହ ସମୟରେ ଯେମିତି ଗଇଁଠାଳ ପକାଇବା, ଯେମିତି ବରକନ୍ୟା ବନ୍ଦାପନା, ଚତୁର୍ଥୀ ହୋମ, କଉଡ଼ି ଖେଳ, ବାହାଘର ଭୋଜି, ଦେବାଦେବୀ ନିମନ୍ତ୍ରଣ, ବରକନ୍ୟାଙ୍କ ନଗର ଭ୍ରମଣ, ଏଇ ଯେମିତି ଆମେ କରୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଠିକ୍ ସେଇଆ ହୁଏ। ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା। ସାମାଜିକତା ଓ ଧର୍ମ ବିଶ୍ୱାସର ସମାନ୍ତରାଳ ଗତି ହେଉଛି ଏ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ବୈଶିଷ୍ଟ୍ୟ। ଏ ପରମ୍ପରା ପଛରେ ଧର୍ମ ବିଶ୍ୱାସ ଓ ସାମାଜିକ ପରମ୍ପରା ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ। ଏଥିରୁ ଆମେ ସ୍ପଷ୍ଟ ଅନୁମେୟ କରୁଛେ ଯେ ଆଧ୍ୟାତ୍ମିକ ଚେତନା ଆମ ସାମାଜିକ ଡୋରିକୁ ସୁଦୃଢ଼ କରୁ ଆସିଛି। ଏଇ ଯେମିତି ଦେଖାଯାଇଛି, ଯେଉଁ ସମାଜରେ ଏହି ଭାବନା ଶିଥିଳତା ପରିଲକ୍ଷିତ ହେଇଛି, ସେ ସମାଜ ସାମାଜିକ ବିଶୃଙ୍ଖଳାର ଦୃଷ୍ଟିଗୋଚର ଆଖି ଆଗକୁ ଆସିଛି। ସମସ୍ତ ଜୀବ ଜଗନ୍ନାଥ ସଂସ୍କୃତିରେ ଉଦ୍ଭୂତ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିରେ ଆଧ୍ୟାତ୍ମିକ ଭାବରେ ନିଜକୁ ବୁଢ଼େଇ ଦିଅନ୍ତୁ। ସାମାଜିକ ପରମ୍ପରାର ଯେଉଁ ବିଶିଷ୍ଟ ଆମେ ଉପଲବ୍ଧି କରୁଛେ, ତାହାକୁ ହୃଦୟଙ୍ଗମ କରନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ହରି ଓଁ ତତ୍ସତ୍।